ଆମ ରାଜ୍ୟରେ ଏଭଳି ଏକ ମହାପୁରୁଷଙ୍କ ପୀଠ ଅଛି, ଯେଉଁଠି ମାନସିକଧାରୀ ଭକ୍ତମାନେ ସେମାନଙ୍କ ମାନସିକ ପାଇଁ ଏବଂ ମାନସିକ ପୂରଣ ହୋଇଗଲେ ବିଡ଼ି ଭୋଗ ଲାଗି କରିଥାନ୍ତି। ଭୋଗ ସ୍ୱରୂପ ବିଡ଼ି କଠାଠୁ ବିଡ଼ି ଖୋଲାଯାଇ ମହାପୁରୁଷଙ୍କ ପାଖରେ ତାକୁ ଧୂପ ସ୍ୱରୂପ ଧ୍ୱନି ଲାଗି କରାଯାଇଥାଏ। କଟକ ଜିଲ୍ଲା ରାମକୃଷ୍ଣପୁର ଗାଁକୁ ପ୍ରବେଶ କରିବା ପଥରେ ହିଁ ପଡ଼େ ଉନ ଉନ ବାବା ବା ବିଡ଼ି ବାବାଙ୍କ ସମାଧି ପୀଠ। କୁହାଯାଏ ଏଇ ଜାଗାରେ ହିଁ ବାବା ଶୟନ ଅବସ୍ଥାରେ ଜୀବନ୍ତ ସମାଧି ନେଇଥିଲେ। ଏବେ ସେଇ ଜାଗାରେ ତାଙ୍କର ଅବିକଳ ପ୍ରତିମୂର୍ତ୍ତିଟି ରଖାଯାଇ ପୂଜାର୍ଚ୍ଚନା କରାଯାଉଛି। ଭକ୍ତମାନେ ବାବାଙ୍କ ଦର୍ଶନ କରି ବିଡ଼ି ଭୋଗ ଲାଗି କରିଥାନ୍ତି। ଏ ଜିନିଷ ଭୋକ ଜିନିଷ ତ କିଛି ନାହିଁ। ଯାହା ଯିଏ କହିଗଲା ଆପଣଙ୍କ ପାଖକୁ କହିଛନ୍ତି ଆସିବାକୁ, ଆମ ଘରକୁ ଯିବେ ବୋଲି କେତେ ଲୋକ କହିଯାନ୍ତି। ପ୍ରଥମ ଯିଏ କହିଥିବେ ସେ ତାଙ୍କଠି ଯିବ, ଏବଂ ଏଇ ଯୋଉ ମନରେ କଳ୍ପନା ନାହିଁ ସେ ଜାଣିପାରିବେ। ନୁନୁ ବାବା ବା ବିଡ଼ି ବାବା ତାଙ୍କ ପରିଚୟ ହେଉଛି ସେୟା। ଇଏ ହଠାତ୍ ଆମ ଗାଁକୁ ଦିନେ ଆସିଥିଲେ, ଯେତେବେଳେ ଗାଁରେ ଯଜ୍ଞ ଚାଲିଥିଲା ସେତେବେଳେ ଏଇ ଗାଁକୁ ଆସିଥିଲେ ଏବଂ ସେ ଆସିକି ଏଠି ରହିଥିଲେ। ରହିଲା ପରେ ଗାଁର ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଲେ ଏବଂ ସିଏ ହେଉଛନ୍ତି ସିଦ୍ଧ ପୁରୁଷ। ଆପଣ ସିଦ୍ଧ ପୁରୁଷ କ'ଣ ନା ଯାହା କହିଦେବେ ଘଟିବ। ତେଣୁ ସିଏ ବାବା ଯାହା ସେତେବେଳେ ଉଦ୍ଘୋଷଣା କରୁଥିଲେ ତାହା ଜୀବନରେ ଘଟିଛି। ବିଡ଼ିଠାରୁ ଭକ୍ତଙ୍କୁ ନିବୃତ୍ତ ରଖିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା ସ୍ଥାନୀୟ ଲୋକଙ୍କ ମତ। ବାବାଙ୍କ ସମାଧି ପୀଠରେ ମୁଣ୍ଡ ନୁଆଇଁ ଗଲେ କାର୍ଯ୍ୟ ସିଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ମୁଁ ଆସିବା ଦିନଠାରୁ ଏ ସମାଧି ପୀଠ ଦେଖୁଛି। ଏ ସମାଧି ପୀଠରେ ମୋ ନିଜସ୍ୱ ପ୍ରତ୍ୟକ୍ଷ ଅନୁଭୂତି ଅଛି। ମୁଁ ଗୋଟେ ବାଡ଼ି କିଣିଥାଏ, ସେ ବାଡ଼ିରେ ଗଛ ବୃକ୍ଷ ଲାଗୁଥାଏ। ସେ ସମୟରେ ମୁଁ ଦିନେ ଯାଇଛି ବାଡ଼ିକି, ସମ୍ପୂର୍ଣ୍ଣ ବିଡ଼ି ଗନ୍ଧ ହେଲା। ମୁଁ ଭାବିଲି ଏଠି ବିଡ଼ି ଗନ୍ଧ କୋଉଠି ଆସିବ? ଚାରିଆଡ଼କୁ ଚାହିଁଲି କେହି ବିଡ଼ି ଖାଉନାହାନ୍ତି, କିନ୍ତୁ ବିଡ଼ି ସ୍ମେଲ୍ ହେଉଛି, ବିଡ଼ି ବାସ୍ନାଟା ହେଉଛି। ତେଣୁ ମୋ ଦେହ ବି ଏବେ ଶୀତ ହେଉଛି କହିଲା ବେଳକୁ ମୋ ମନ ଭିତରେ ବାବାଙ୍କ ପ୍ରତି ଭକ୍ତି ଆସିଲା। ମୋର ଯେବେ ଯାହା ଜିନିଷ ହଜେ, ଏଇଟା ସତ କଥା, ଯେବେ ଯାହା ଜିନିଷ ହଜେ ମୁଁ ମନେ ମନେ ବାବାଙ୍କୁ ସ୍ମରଣ କରିକିରି ବିଡ଼ି ଯାଚି ଦିଏ, ମୋର ସେ ଜିନିଷ ମିଳିଯାଏ। ଏବଂ ବାବା ତାଙ୍କ ଜୀବଦ୍ଦଶାରେ ବିଡ଼ି ପିଅନ୍ତି, କିନ୍ତୁ ଲୋକଙ୍କୁ ବିଡ଼ି ପିଇବା ପାଇଁ କେବେ କହିନାହାନ୍ତି। ପଖାଳ ଖାଆନ୍ତି, ପଖାଳ ଖାଇବା ପାଇଁ କହିନାହାନ୍ତି। ସବୁବେଳେ ଯେତେବେଳେ ଓଲଟା କଥା ହିଁ ସେ କହନ୍ତି ସବୁ ସମୟରେ। ଗୋଟିଏ ଜିନିଷ କହନ୍ତି କଣ, ଟାଇଫଏଡ ଯଦି ହେଇଛି ତାହେଲେ ତମେ ପଖାଳ ଖା, ପିଆଜ ରସୁଣ ଖା, କିନ୍ତୁ ନିଜେ ଖାଆନ୍ତିନି ପିଆଜ ରସୁଣ, କିନ୍ତୁ ଖାଇବାକୁ କହିଛନ୍ତି ଏବଂ ତାହା ଖାଇବା ଦ୍ୱାରା ତାଙ୍କ ବେମାରୀ ଭଲ ହେଇଯାଇଛି। ଏବଂ ବିଡ଼ି ଯୋଉ ଦିଆଯାଉଛି ଏଠି ଭୋଗ, ସେ ବିଡ଼ି ପ୍ରସାଦ ହିସାବରେ ଦଉଛନ୍ତି ଲୋକ, ଏବଂ ଦଉଛନ୍ତି କାହିଁକି ନା ସେମାନେ ଉପକୃତ ହେବା ପାଇଁ। ସାଲେପୁର ରାମକୃଷ୍ଣପୁର ଗାଁର ଲୋକଙ୍କର ବିଶ୍ୱାସ ଭରସା ଅଛି, ଏଇ ସମାଧି ପୀଠରେ ଯଦି ବିଡ଼ି ଭୋଗ ଲାଗୁ ହୁଏ ତାହେଲେ ପୂରଣ ହୁଏ ମାନସିକ। କଟକ ଜିଲ୍ଲା ସାଲେପୁରରୁ ଶୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି। ବୁଲେଟିନ୍।